ମାଲୋ ମା ଆଜି କେହି ଗରାକ ନ ଆସନ୍ତୁ ଲୋ ମା। ଆରେ ଧୂପ ଫୂପ ଦେଲୁଣୁ? ନାଇଁ ମୋ ବାବୁ ଧୂପ ଫୂପ ଦେଇନି। ଆପଣ ଦେଇଦବା କଥା ନା, ଧୂପଟା ଦେଇଦବା କଥା ତୋର ନା। ଧଡା ଧଡି କରୁଛି। ହଉ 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 ମୁଁ ଦେଇ ମାଲୋ ମା ଏ ମାଲୋ କେହି ଗରାକ ନ ଆସନ୍ତୁ ମାଲୋ ମା ମା। ଆଜ୍ଞା ନମସ୍କାର ଆଜ୍ଞା। କାଇଁ ଆପଣ ଆପଣ ବ୍ୟସ୍ତ ହୁଅନ୍ତୁନି, ରାସନ ପହଞ୍ଚିବନି ଆପଣଙ୍କ ଘରେ, ବ୍ୟସ୍ତ ହୁଅନ୍ତୁନି। ହଁ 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 ମୁଁ ପହଞ୍ଚେଇଦେବି ଆଜ୍ଞା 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 ହଉ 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 ଆଜ୍ଞା। କେତେ ଘଣ୍ଟା ଠିଆ ଡିଲର କେତେବେଳେ ଆସିବ କେତେବେଳେ ଆସିବ ଧୂପ ବୁଲଉଛି ଇଏ ବୁଲଉଛି ସିଏ ବୁଲଉଛି। ଆଉ ନାତି ଗଲେ ଟ୍ୟୁସନ ଯିବ କଣ ହବ? ଏଟା ଲସି ନାଟ ଚଲେଇଛି ଗୋଟେ ଡିଲର ଦବ ନା ଆଉ କଣ ଦବ? ଗହମ ଆଉ କେତେ ଅଛି? ନାଇଁ ମୋ ବାବୁ ଆଉ 20-25 ବସ୍ତା ଅଛି। 25 ବସ୍ତା? ତୁ ଆଗ କବାଟ ବନ୍ଦ କରୁଛୁ ତ? ହଁ ବାବୁ ସବୁ ହଁ ହଁ ତୁ କବାଟ ଫାଟ ବନ୍ଦ କର, ଯେତିକି ଅଛି ଦେଇଦବା। ମୁଁ କଣ ହେଇଯାଉଛି? ହଁ ତାକୁ ବନ୍ଦ କର। ଏଇ ସବୁ ଲାଇନ ରେ ଠିଆ ହୁଅ, ଏମିତି କଣ ଛାଡି ଛାଡି ଏଇ ଠିଆ ହୁଅ। ଏଇ ଚପଲ ଟା କାଢିକି ଥୋ, ଚପଲ ଥୋ ତଳେ ଥୋ, ମୋ ମୁଣ୍ଡ ଉପରେ ଆଇଲା ଚପଲ ଥୋଇବାକୁ। ଛାଡ ଥୋ। 7 ଦିନ ହେଲା ଦିଆ ସଇଲାଣି, ଚାଲି ଯାଉଛ ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି, ଜାଣିନୁ ବେ? ଚାଲ ନେଇକି ଚାଲ। ଡେଙ୍ଗୁରା ପିଟିବି ତମ ଗାଁରେ ନା ରାସନ ନେଇକି ତମ ଘରେ ଦେଇ ଆସିବି? ଚାଲ ନେଇ ଚାଲ। ନାଇଁ ଏବେ ନାଇଁ, ଫେରି ଯାଇଛି, ଚାଲ ରାସନ ପଳେଇଲାଣି। ବଡ ବଡିଆ ଲୋକଙ୍କୁ ତ ଉତ୍ତର ନାହିଁ ଆଉ ଆଜ୍ଞା ଏ ରାସନ ଟା ଆମର ଦବାର ଥିଲା ବା। ରଖ ଟିକେ, ପରେ କତେ ଦେଲେ ହବନି? ରାସନ ଟା ପୁରେଇକି ଘରକୁ ପଠେଇଦବ। ମୁଁ ଚାଲିଲି, ଘରେ ଯେମିତି ରାସନ ପହଞ୍ଚିବ ହେଲା। ମୁଁ ବାପା ଫୋନ କରିଥିଲି, ମୁଁ ଘରେ ନେଇକି ଦେଇ ଆସିବି, ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ଓକେ ମୁଁ ଚାଲିଲି। ଆଜ୍ଞା ଆଜ୍ଞା ଆଜ୍ଞା। ଏଇ ଆଙ୍କର 30 କିଲି ଗହମ, ଗୋଟା କିଲୋ ଏପଟ ସେପଟ କରିବୁନୁ, ନହେଲେ ମୋ ଡିଲରସିପ କଟିଯିବ। ପୁରେଇକି ଆଗ ରଖିଦବୁ ହେଲା, ତାପରେ ଯିଏ ନେଲେ ନଉ ନହେଲେ ନାହିଁ। ତୁ ପୁରେଇ ଦେଲୁ ଆଗ, ପୁରେଇ ଦେ ଆଗ। ଭାଇ ନା ସିଏ ବଡ ଲୋକ ବୋଲି ତାଙ୍କୁ ଆଗେ ରାସନ ଦେଇଦବ। ଆମେ ମଉସା ମୁଁ ଏ ପିଲା ସହିତ ତୁ ବେଶୀ କଥାବାର୍ତ୍ତା କରୁଛୁ, ଜାଣିଛୁ? ଚିହ୍ନିଛୁ ମତେ? ମୁଁ ଗୋଟେ କେତେ ବର୍ଷର ଡିଲର ଜାଣିଛୁ? ଯୋଉ ଥର ଗାଇଲି ତୋର ରାଜନୀତି ବାହାରୁଛି, ଆକୁ ଦେଲ ତାକୁ ଦେଲ, ତ ରାସନ କାର୍ଡ ରଖିବିନି, କାଟିଦେବି। ଚିହ୍ନିଛୁ ମତେ? ତୁ ଦେଇଦିଅ ରାସନ ଟା, ମୁଁ ନେଇ ପଳାଏ ମ। ଲେଟ୍ ହେଲାଣି, ନାତି ଯୋଉ ଟ୍ୟୁସନ ଯିବ। ଦେଇଦିଅ। 1 2 3 4 5 କେତେ ଘଣ୍ଟା ଠିଆ ହବ? 5 25 10 କିଲି କାଟି 10 କିଲି କାଟି 15 କିଲି ବୁଢାକୁ ଦେଇଦେ। ଆଜ୍ଞା ବାବୁ ମୋର 10 କିଲି କଣ ପାଇଁ କଟା ହବ? ଶୁଣ ମୋ ନବୀନ ସରକାର ତ ମତେ କହିଛି କିଲୋ ମୁଣ୍ଡ ପିଛା 5 କିଲି ଲେଖା ଚାଉଳ, 5 ଜଣ ଲୋକ ଆମର 25 କିଲି ଚାଉଳ। ତମେ ପୁଅ କାହିଁ କାଟିବ ମୋର 10 କିଲି ଚାଉଳ 15 କିଲି ଚାଉଳ? ନାଇଁ ନାଇଁ ଏରା ଠିକ କଥା ନୁହଁ। ବୁଢା ତୁ ବେଶୀ ଶୁଣ ବାବୁ, ଏଇ ସବୁ ଦୁନିଆ ଚାଲିଛି ତମର ଦୁର୍ନୀତି ଦୁନିଆ। ଏଇ ସବୁ ଦୁର୍ନୀତି ଦୁନିଆ ଚାଲିଛି। ଏଇ ସବୁ ଦୁର୍ନୀତି ଦୁନିଆ ସବୁ ଚାଲିଛି। ଦୁନିଆ କାମ ଆମର ଚାଲିଛି, ତମେ କଣ କିଛି ଜାଣୁଛ? ଏମିତି କରୁଛ ତମେ, ଗରିବ ଲୋକ ଲୁଟୁଛ ଆଉ। ଯେତିକି ଦେଲେ ବଡ ଲୋକ ଆମର ତ ଉତ୍ତର ନାହିଁ। ଆମକୁ ଯେତିକି ଦେଲେ କୋଉଠି ଆଉ ଚାଲ କଣ କରିବା? ଦେଇଦେ ତାକୁ, ଦେଇଦେ। ଆମକୁ ମାନିବେ ଆମକୁ? ଦେଇଦେ ତାକୁ, ଦେଇଦେ। ବୁଢା ନେଇକି ଯା, ବହୁତ ସମୟ ହେଲା ଠିଆ ହେଲାଣି। ନେଇକି ଯା, ତାକୁ ଦେଇଦେ। ବଡ ଲୋକ ଉତ୍ତର ଗହମ ଟା କାହିଁ ପହଞ୍ଚିଲାନି ଏପର୍ଯ୍ୟନ୍ତ? ଆଜ୍ଞା ମୁଁ ପଠେଇଦେବି ଆପଣ ପଠେଇଦେବି। ବ୍ୟସ୍ତ କଣ ବ୍ୟସ୍ତ କଣ? ମୁଁ କାମ ଛାଡିକି ଆଇଲି ନା? ଏଟା ପୁରା ଟାଉଟରିଆଟା ଅଛି ରେ। ଏଇ ବାଡା ବେକୁ, ଏ ବାଡା ମୋର ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ଆମର ଏଗୁରା ଦରକାର ନାହିଁ। ଭୟଙ୍କର ମାଡ, ଚାଲ ଆମେ ପଳେଇବା। ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି, ମୋର ସେ ଡିଲରସିପ ଦରକାର ନାହିଁ। ଯୋଉମାନେ ମୋ ଭଳିଆ ଏମିତି ଡିଲରସିପ ନେଇ ଗରିବ ଲୋକଙ୍କୁ ଠକୁଛ, ତମକୁ ଅନୁରୋଧ, ମୋ ଭଳିଆ ଦିନେ ନା ଦିନେ ଏମିତି ଖାଇବ ଯଦି ଠକୁଥବ। ତେଣୁକରି ହୁସିଆର ରୁହ, ଗରିବ ଲୋକଙ୍କୁ ଠକନ୍ତୁ।